ବର୍ତ୍ତମାନ ଯୋଉ ବର୍ଷା ଜାରି ରହିଛି, ଆମେ ଦେଖୁଛୁ ଯେ ସବୁ ନଦୀରେ ଟିକେ ଟିକେ ଜଳସ୍ତର ବଢିଛି, କିନ୍ତୁ ଡେଞ୍ଜର ଲେବଲ ତଳେ ଅଛି। ଖାଲି ଆମର ଜଳକାତା 5.5, ତାର ଡେଞ୍ଜର ଲେବଲ 6.2 ରେ ଅଛି। ଆଉ ଅନ୍ୟାନ୍ୟ ବିଷୟ ଆମର ମଧ୍ୟମ ଜଳସେଚନ ପ୍ରୋଜେକ୍ଟ ଗୁଡାକର ଯୋଉଟା ରିଜର୍ଭୱେର ଟିକେ ଭର୍ତ୍ତି ଭର୍ତ୍ତି ହେଲାଣି, ତାକୁ ଆମେ ରେଗୁଲାରଲି ଡିପ୍ଲିଟ କରୁଛୁ। ଆଉ ସମସ୍ତେ ସଜାଗ ଅଛନ୍ତି। ମହାନଦୀରେ ବି ଆଉ 6ଟା ଗେଟ୍ ଖୋଲା ହେଲା, ଆପଣ ଜାଣିଥିବେ ଟୋଟାଲ 20ଟା ଗେଟ୍ ଖୋଲା ହେଇଛି। ଆଉ ଆଜି ସକାଳେ ମଣ୍ଡଳୀ ପାଖରେ 3,47,000 ପାସ୍ କରୁଛି, ଯୋଉଟା କି ଆମର ଇଣ୍ଟେରିୟର ପାଣିଟା। ଏଇ ପାଣି ଆସିନାହିଁ, ଆହୁରି ଏ ପାଣି ଆସିଲା ବେଳକୁ ଏଇ ପାଣି ଖସି ଯାଇଥିବ, ସେଥିପାଇଁ ସେତେ ଆଲାର୍ମିଂ ସିଚୁଏସନ୍ ହବ ନାହିଁ। ବୁଝିଲେ? ବନ୍ୟା ପାଇଁ ଆମର ସମସ୍ତେ ଯାହା ଆମର ପୂର୍ବରୁ ରେଗୁଲାରଲି କରାଯାଏ, ଏମ୍ବାଙ୍କମେଣ୍ଟ ଭେରିଫିକେସନ, ଯାହା ମେଟେରିଆଲ ବାଲି ବସ୍ତା ପଲା ସବୁ ରିଜୋର୍ଟ ରଖିବା କଥା ରଖିକିରି ସେମାନେ ସବୁ ସଜାଗ ଅଛନ୍ତି ଆମ ଷ୍ଟାଫ ମାନେ। ଆଉ ଏମ୍ବାଙ୍କମେଣ୍ଟ ସମସ୍ତଙ୍କୁ କୁହାହେଇଛି ଆଲର୍ଟ ରହିବା ପାଇଁ, ଯଦି ସେମିତି କିଛି ସମ୍ଭାବନା ହୁଏ ତାର ଯଥାଶୀଘ୍ର ମୁକାବିଲା କରିବା ପାଇଁ। ସେମିତି କିଛି ଆଶଙ୍କା ଆମ ବର୍ତ୍ତମାନ କରିପାରୁନାହିଁ, କିନ୍ତୁ ବୈତରଣୀ ବେସିନରେ ଟିକେ ବର୍ଷା ହବ, ଆଉ କୋଷ୍ଟାଲ ଓଡ଼ିଶାରେ ବର୍ଷା ହବ, ଯୋଉଟା କି ଆମେ ସଦର୍ଣ୍ଣ ଓଡ଼ିଶା କୋଷ୍ଟାଲ ଓଡ଼ିଶାକୁ ବି ଜୋର ବର୍ଷା ହବ ଫୋରକାଷ୍ଟ ଅଛି। ସେଥିପାଇଁ ସମସ୍ତେ ସଜାଗ ରହିବାକୁ କୁହାଯାଇଛି।